ପୁଣି ସମୀର ଦିବ୍ୟାଙ୍ଗ ସଂଘ ସାଜିଲା ଉଦାହରଣ। ଅନାଥ ଝିଅ ଶିଖାକୁ ମିଳିଲା ବାପା ମା। ଗରିବର ଦୁଃଖ ହେଉ କି ଅନାଥ ପିଲାଙ୍କ ଭବିଷ୍ୟତ, ଦିବ୍ୟାଙ୍ଗ ପିଲାଙ୍କ ଅର୍ଥରାଶି ହେଉ କି ଜଣେ ଗରିବ ରୋଗୀର ଚିକିତ୍ସା, ପ୍ରତ୍ୟେକ ମୁହୂର୍ତ୍ତରେ ସାଥୀ ହୋଇ ଦୁଃଖ ସୁଖରେ ସାହାରା ହୋଇ ଛିଡ଼ା ହୋଇଛନ୍ତି ସମୀର ଦିବ୍ୟାଙ୍ଗ ସଂଘ। ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ କୀର୍ତ୍ତନ ଦାସ ଗନିଆପାଲି ଗ୍ରାମରେ ରହୁଥିବା ଜଣେ ଅନାଥ କୁମାରୀ ଶିଖା ମାଝୀଙ୍କୁ ନିଜ ଟ୍ରଷ୍ଟ ପକ୍ଷରୁ ଝିଅ ରୂପେ ଗ୍ରହଣ କରିଥିଲେ। ଶିଖା ମାଝୀର ନିଜ ଗାଁ ହେଉଛି ହଲକା ଦାଦର। ଦୀର୍ଘ ବର୍ଷ ହେବ ନିଜ ବାପା ମାଆଙ୍କୁ ହରାଇ ମାମୁଁ ଗହକି ରାଉତ ଘରେ ରହି ଆସୁଥିଲେ। ବର୍ତ୍ତମାନ ଏହି ଖବରଟି ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଆମର୍ ପ୍ରତିଷ୍ଠାତା ହେଉଛନ୍ କୀର୍ତ୍ତନ ଦାସ, ଯିଏକି ସମାଜସେବୀ, ସବୁବେଳେ ସୁଖ ଦୁଃଖର ସାଥୀ ହୋଇ ସମସ୍ତଙ୍କର ମାନେ କାମରେ ଆସୁଛନ୍। ଆଉ ଆଜି ସମୀର ଦିବ୍ୟାଙ୍ଗର ପ୍ରତିଷ୍ଠାତା ଆମର କୀର୍ତ୍ତନ ଦାସ ଖବର ଦେଲେ, ଗନିଆପାଲିରେ ଗୋଟେ ଝିଅଟେ ଅଛେ, ଯିଏକି ତାର ମା ବାପା, ତାର ପରିବାର ଭିତରେ କେହି ନେନ। ସେ ତାର ନାନାରେ, ତାର ନାନା, ତା ମାମୁଁ ଘରେ ସେ ରହୁଛି। ସେଥିଲାଗି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା ନିଜେ ସେ କହିଲେ, ସେ ଝିଅର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ତାର ପଢ଼ା ବି, ଏବେ ସେ ମେଟ୍ରିକ୍ ପାସ୍ କରିଛନ୍, ତାଙ୍କର ଆଡ଼ମିସନ୍ରୁ ନେଇକରି ଖର୍ଚ୍ଚା ବାର୍ଚ୍ଚା ଯାହା ହେବା ସବୁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟରୁ ଖର୍ଚ୍ଚା ବହନ କରାଇବା ବୋଲିକରି ନିର୍ଣ୍ଣୟ ନେଇକରି ଆଜି ତାକର ଘରକେ ଆସିକରି ସେ ଝିଅକେ ବସ୍ତ୍ର ବି ଦିଆହେଲା। ଆଉ ତା ସାଙ୍ଗେ ଆଶ୍ୱାସନା ଦିଆହେଲା ଯେ ତାର ଏବେ +2 ଯେନ୍ ପଢ଼ବା, +2ର ଆଡ଼ମିସନ୍ରୁ ନେଇକରି ତାର ବହିପତ୍ର ସବୁ ଖର୍ଚ୍ଚା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ହିଁ ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ଜେ ଫୋର୍ ନ୍ୟୁଜ୍।